ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କାହିଁ? ସିଏ ଖୁସି କଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ କଣ। କିନ୍ତୁ ମନ ଭିତରେ ଦୁଃଖ। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ କଥା। ଆଉ ମୁଁ ଯୋଉ ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ ନା ସୋସିଆଲ ମିଡିଆ ପସନ୍ଦ କରୁଛି, କିଛି ନୁହଁ। ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା। ଲୋକ ଦେଖିଲେ ଚଢିଯିବେ ତା ଉପରେ। 500 ବୟସର ପିଚୁ ରୋଡ ଭଳିଆ ସେ ଦେଖାଯାଉଛି। ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି। ପଳେଇଥାନ୍ତେ। ପଳେଇଥାନ୍ତି, ଆଉ କଣ କରିଥାନ୍ତି? ସମାଜ କଣ କହିବ? ଲୋକଙ୍କ କାମ ହଉଛି ଲୋକ କହିବେ। ଲୋକ ଜନ୍ମ ହଉଛନ୍ତି କହିବା ପାଇଁ। ତେଣୁକରି ଆମେ ଟିକେ କମେଣ୍ଟ ଶୁଣିଲେ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ। ମାନେ ଆଜିକା ଡେଟ୍ ସୋସିଆଲ ମିଡିଆ ସେୟା ଚାହୁଁଛି ଯେ ମାନେ ମୋ ମନସ୍କାମନାଟା ଆଜି ପୂରଣ ହେଲା ନା। ମୁଁ ଏତେ ବହୁତ କଷ୍ଟରେ ତାଙ୍କ ପାଖରେ ରହୁଥିଲି ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି। ମୋର ତ ଖାଲି ଇନଷ୍ଟାଗ୍ରାମରେ ମୁଁ ବାଇଆ। ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ଯାହା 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 ସବୁ ସୋସିଆଲ ମିଡିଆ, ମତେ କୋଉଠି ଟିକେ ଡାକିଦେବେ, ମୁଁ ଖାଲି ଛିଡ଼ା ହେଇ ପଡ଼ିବି ଆଜ୍ଞା ମତେ। ମୁଁ ଆଜି ଭାରି ଖୁସି। ଟଲପ ଅଛି ଗୋଟେ, କାର ବି ଅଛି ଗୋଟେ, ଥାର୍ଡ ଫାର୍ଡ ଅଛି। I love you ଲେଖିଲେ, ମୁଁ ସେଇଠୁ ମୁଁ I love you ଲେଖିଲି। ନାଇଁ, ସେଇଟା ସ୍ୱାମୀ ଆଉ କେମିତି ନେବି ଆଜ୍ଞା? ଆଉ ସିଏ ତାଙ୍କ ସାଙ୍ଗରେ ଚାଲି ଆଇଲି ସୋସିଆଲ ମିଡିଆରେ ଥେଇ ଥେଇ ବୋଲି ମୁଁ ପୁଣି କିଳାକୁ ଆଣିକି ଆଉ ଥରେ ଡାକିବି? ଜମା ନୁହଁ ଆଜ୍ଞା, ମତେ ସେ ବିଷୟରେ ଜମା ପୁରାନ୍ତୁନି। ସିଏ କାହିଁ ମୋ ପାଇଁ ଦେବତା ହେବେ? ମୋ ପାଇଁ ଦେବତା ଲୋକ ଏଇଠି ମନ୍ଦିର ଆଗରେ ଛିଡା ହେଇଛନ୍ତି। ଆଉ କଣ କହିବି? ମାନେ ମୁଁ ଏମିତି ଅଜାଗାରେ ବି ବାଡେଇ ଦିଏ। ବାଡ଼େଇଦିଏ? ହୁଁ, ମାନେ ଅଥାନ ଦେଖିକି ବି ଟିକେ ଟିକେ ପିଟି ଦିଏ। ଆଉ ମୋ ପାଖେଇ ଆସିଲେ ଆଉ କଣ କରିବି? ମୋର ତ ଜମାରୁ ତାଙ୍କ ପାଖରେ ମନ ନାହିଁ। ମତେ ଜବରଦସ୍ତି କଲେ ମୁଁ ଆଉ କଣ କରିବି? ପୁଣି ଅଜାଗା ଦେଖିକି ବାଡେଇବି ନା ନାଇଁ?